ଆଜି ମୁଁ ଯାଉଛି ମାଟି ହାଣ୍ଡି ଚିକେନ ଚମ୍ପାରନ ବନେଇବା ପାଇଁ। ମୁଁ ବର୍ତ୍ତମାନ ମାଟି ହାଣ୍ଡିରେ କିନି ମୁଁ ଲେପ ଲଗେଇ ଦେଇଛି ମାଟିର। ବର୍ତ୍ତମାନ ମୁଁ 500 ଗ୍ରାମ ଚିକେନ ନେଇକି ଆସିଛି, ତାକୁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇ ସାରିଲିଣି। ବର୍ତ୍ତମାନ ମୁଁ କିଛି ସାମଗ୍ରୀ ମସଲାର ରଖିଛି, ତାକୁ ଭଲ ଭାବରେ ଚିକେନରେ ମ୍ୟାରିନେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଚିକେନରେ କିଛି ତେଲ ପକେଇବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକଉଛି। କିଛି ହଳଦୀ ଗୁଣ୍ଡ ସେଥିରେ ପକଉଛି। ତାପରେ ମୁଁ ଏଥିରେ ଦହି ଆଡ୍ କରୁଛି 2ରୁ 2.5 ଚାମଚ। ଡାଲଚିନି ମୁଁ ଏଥିରେ ଆଡ୍ କରୁଛି, 2ଟି ଫୁଲ ମସଲା, ଗୁଜୁରାତି, 3ଟି ଲବଙ୍ଗ, କିଛି ଗୋଲମରିଚ ଏଥିରେ ପକଉଛି, ତେଜପତ୍ର, ରଖିଥିବା ଅଦାର ପେଷ୍ଟ, ଗରମ ମସଲା, ଚିକେନ ମସଲା ଆଉ କାଶ୍ମୀରୀ ଲଙ୍କା, ଲାଲ ଲଙ୍କା, କିଛି ରସୁଣ ବୁଦା, କାଟିଥିବା ପିଆଜ, କାଟିଥିବା ଲଙ୍କା, କାଟିଥିବା ଟମାଟୋ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଇଏ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ୟାକୁ ଘୋଡ଼େଇକି 15 ମିନିଟ୍ ରଖିଦେବି। କାହିଁକି ନା 15 ମିନିଟ୍ ରଖିଲେ ଭଲ ଭାବରେ ଇଏ ଚିକେନ ସହିତ ମିଶିଯିବ। ତାପରେ ମୁଁ ମାଟି ହାଣ୍ଡିରେ କିଛି ତେଲ ପକଉଛି। ତେଲ ପକେଇ ସାରିବା ପରେ ମୁଁ ଭଲ ଭାବରେ ଚାରିପଟ ଯାକ ତାକୁ ଗୋଳେଇ ଦଉଛି। କାହିଁକି ନା ଚିକେନ ଢାଳିବା ପରେ ଯେମିତିକା ସେ ନ ଲାଗିଯାଏ। ତାପରେ ମୁଁ ରଖିଥିବା ଚିକେନ ମସଲା ମ୍ୟାରିନେଟକୁ ମୁଁ ସେଥିରେ ରଖିଦଉଛି। ବର୍ତ୍ତମାନ ମୁଁ ସବୁ ମସଲା ଚିକେନ ରଖିସାରିଛି। ଚକଟିକି ରଖିଥିବା ଅଟାର ବର୍ତ୍ତମାନ ମୁଁ ଲେପ ବନାଉଛି। ତାକୁ ବର୍ତ୍ତମାନ ମୁଁ ଚାରିପଟ ଯାକ ଘୋଡ଼ଣୀ ପାଇଁ ପ୍ରସ୍ତୁତ କରୁଛି। ମୁଁ ବର୍ତ୍ତମାନ ଚାରିପଟ ଯାକ ଅଟାର ଲେପ ଦେଇଛି, ସେଥିରେ ଘୋଡ଼ଣୀ ଘୋଡ଼େଇକି ତାକୁ ଭଲ ଭାବରେ ମୁଁ ଚାରିପଟ ଯାକ ବନ୍ଦ କରିଦେଇଛି। ମୁଁ କୋଇଲାର ଆଞ୍ଚ ବନେଇକି ରଖିଦେଇଛି। ମୁଁ ଏହି ଆଞ୍ଚରେ ହିଁ ମୁଁ ମାଟିର ହାଣ୍ଡି ରଖିବାକୁ ଯାଉଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ରଖିଦେଇଛି। ତାକୁ ଏମିତିକି 40ରୁ 45 ମିନିଟ୍ ଏମିତିକା ହିଁ ରଖିବାକୁ ଦେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି ମାଟି ହାଣ୍ଡି ଚିକେନ ଚମ୍ପାରନ। ବର୍ତ୍ତମାନ ମୁଁ ଏବେ ତାକୁ ଖୋଲିବାକୁ ଯାଉଛି। ଦେଖନ୍ତୁ, ମୋର ମାଟି ହାଣ୍ଡି ଚିକେନ ଚମ୍ପାରନ କେତେ ସୁନ୍ଦର ଭାବରେ କଲର ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କମ୍ ସମୟରେ ଅତି ସହଜରେ ହେଇଯାଉଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.